ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆମେ ଈଶ୍ୱରଙ୍କ ବାକ୍ୟରୁ ଗୋଟିଏ ପଦ ଆମେ ପଢିବା। ହିତୋପଦେଶ 10 ପର୍ବ 28 ପଦ। ଏଠାରେ ଏପରି ଲେଖା ହୋଇଅଛି, ଧାର୍ମିକର ଆଶା ଆନନ୍ଦଜନକ ହେବ, ମାତ୍ର ଦୁଷ୍ଟର ଭରସା କ୍ଷୟ ପାଇବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଣେ ଧାର୍ମିକ ବ୍ୟକ୍ତି, ସେ ଈଶ୍ୱରଙ୍କ ଠାରେ ଭରସା କରେ, ସେ ଈଶ୍ୱରଙ୍କ ଠାରେ ନିର୍ଭର କରେ ଆଉ ତା ଜୀବନରେ ଆନନ୍ଦ ଆସିଥାଏ। କିନ୍ତୁ ଜଣେ ଦୁଷ୍ଟ ଲୋକ, ସେ ଯାହା ଭୟ କରିଥାଏ, ତା ଜୀବନରେ ତା ହିଁ ଘଟେ। ଆଉ ଦୁଷ୍ଟ ମଲେ ତାର ଭରସା ନଷ୍ଟ ହୋଇଯାଏ। ଧାର୍ମିକ ମାନଙ୍କର ଆଶା ବିନଷ୍ଟ ହେବ ନାହିଁ। ସେଥିପାଇଁ ଆମମାନେ ଆମମାନଙ୍କ ଜୀବନରେ କେବେ ବି ଆମମାନେ ନିରାଶ ହେବ ନାହିଁ। ଆମେ ଈଶ୍ୱରଙ୍କ ଠାରେ ଆଶା ରଖିବା, ଯେପରି ତାଙ୍କ ଠାରେ ଭରସା ରଖିବା ଆଉ ଏ ଶେଷ ସମୟରେ ଯେପରି ତାଙ୍କ ଠାରେ ଆମମାନେ ଲାଗି ରହିବା। ଆଉ ଧାର୍ମିକ ଯେତେବେଳେ ଜଗତରେ ବାସ କରେ ଆଉ ଲୋକମାନଙ୍କ ସଙ୍ଗରେ ଯେତେବେଳେ ସେ ପ୍ରଭୁଙ୍କର ବାକ୍ୟ ଜଣାଏ, ଆଉ ସେ ତା ଜୀବନରେ ଆଉ ତାର ସେବା କାର୍ଯ୍ୟରେ ଏଇ ପାରେ ଦୁଃଖ ଆସିପାରେ, କଷ୍ଟ ଆସିପାରେ, ନିନ୍ଦା ଆସିପାରେ, ତାଡ଼ନା ଆସିପାରେ, କିନ୍ତୁ ତା ପାଇଁ ଆନନ୍ଦ ଅଛି, ତା ପାଇଁ ଆଉ ସ୍ୱର୍ଗରେ ସ୍ଥାନ ଅଛି। ସେଥିପାଇଁ ଆମମାନଙ୍କ ଜୀବନରେ ଆମେ ଯେପରି ଧାର୍ମିକ ଜୀବନ ଯାପନ କରୁ, ପବିତ୍ର ଜୀବନ ଯାପନ କରୁ, କାରଣ ଏ ଜଗତ ଆମମାନଙ୍କ ପାଇଁ ଅଳ୍ପ କ୍ଷଣିକ ମାତ୍ର। ଆମେ ଆସିଛୁ କେବଳ ଏଇ ଜଗତକୁ, ଆମମାନଙ୍କର ନିଜ ନିଜର କାର୍ଯ୍ୟକୁ ସମାପ୍ତ କରି ଆମେ ଗୋଟେ ଦିନ ଆମେ ଫେରିଯିବା। ସେଥିପାଇଁ ଆମେ ଦୁଷ୍ଟତାକୁ ଛାଡ଼ି, ପାପକୁ ଛାଡ଼ି, ମନ୍ଦତାକୁ ଛାଡ଼ି ଯେପରି ଆମେ ଧାର୍ମିକ ଜୀବନ ଯାପନ କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଣେ ଧାର୍ମିକର ମଙ୍ଗଳ ହେଲେ ଆଉ ସମସ୍ତେ ଆନନ୍ଦ ଧ୍ୱନି କରନ୍ତି। ଯେତେବେଳେ ଜଣେ ଦୁଷ୍ଟ ବିନାଶ ହୁଏ, ଆଉ ପ୍ରତ୍ୟେକ ଲୋକମାନେ ଜୟଧ୍ୱନି ହୁଅନ୍ତି। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ଜୀବନରେ ଯେପରି ଆମେ ପବିତ୍ରତା, ଧାର୍ମିକତା। ଆଉ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତେ, ମାତ୍ର ଦୁଷ୍ଟର ମୁଖରେ ଦୌରାତ୍ମ୍ୟ ଢାଙ୍କେ। ଯଦି ଆମେ ମାନେ ଧାର୍ମିକତା ଜୀବନ ଯାପନ କରୁ, ତାହେଲେ ଆମମାନଙ୍କ ପାଇଁ ଆଶୀର୍ବାଦ ଅଛି, ଆମମାନଙ୍କ ପାଇଁ ଆନନ୍ଦ ଅଛି। କିନ୍ତୁ ଯଦି ଆମେ ଦୁଷ୍ଟ ଜୀବନ ଯାପନ କରୁ, ତାହେଲେ ଆମମାନଙ୍କ ପାଇଁ ଅଭିଶାପ ଅଛି। ଆମମାନଙ୍କର ନାମ ପଛରେ ଆଉ ପୋଛିଯିବ। ଆମମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହବ ନାହିଁ। ସେଥିପାଇଁ ଆମେ ଧାର୍ମିକ ଜୀବନ ଯାପନ କରିବା, ତାହେଲେ ଆମମାନଙ୍କୁ ବହୁତ ଆଶୀର୍ବାଦ ଆସେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଣେ ଦୁଷ୍ଟ ଲୋକ, ତାର ଭରସା କ୍ଷୟ ପାଏ। ଆପଣମାନେ ମଧ୍ୟ ପ୍ରଭୁଙ୍କ ଠାରେ ନିର୍ଭର କରନ୍ତୁ, ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ, ତାଙ୍କ ଉପରେ ଆଶା ରଖନ୍ତୁ ଆଉ ଆପଣମାନଙ୍କ ଜୀବନରେ ଆନନ୍ଦ ଅଛି। ଆଉ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you.